ନମସ୍ତେ, ମୁଁ ଶ୍ରୀମତୀ ପୁଷ୍ପାଞ୍ଜଳି ବିଶୋଇ, ଲକ୍ଷ୍ମୀନଗର ସୋସାଇ 14 ନମ୍ବର ଗଳିସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ଆଜିର ମୋର ଏହି କାଳାଂଶଟି 10ମ ଶ୍ରେଣୀର ଶିଶୁ ଭାଇ ଭଉଣୀଙ୍କ ଲାଗି ଉଦ୍ଦିଷ୍ଟ। ଆଜିର ଏହି କାଳାଂଶରେ ଆମେ ନରେନ୍ଦ୍ର ବିବେକାନନ୍ଦ ଗଦ୍ୟର 7ମ ପୃଷ୍ଠା ତଥା ସାହିତ୍ୟ ବହିର 69 ପୃଷ୍ଠାର ପ୍ରଥମ 2ଟି ଅନୁଚ୍ଛେଦ ପାଠ କରିବା। ଆଜିର ପ୍ରସଙ୍ଗକୁ ଯିବା ପୂର୍ବରୁ ଆମେ ପୂର୍ବବର୍ତ୍ତୀ କାଳାଂଶରେ ପଢ଼ିଥିବା ପ୍ରସଙ୍ଗ ବିଷୟରେ ସଂକ୍ଷିପ୍ତରେ ଆଲୋଚନା କରିବା। ପିଲାମାନେ, ଆମମାନେ ପୂର୍ବ କାଳାଂଶରେ ପଢ଼ିଥିଲେ ଯେ ଗୁଜୁରାଟୀ ପଣ୍ଡିତମାନେ କିଭଳି ବିବେକାନନ୍ଦଙ୍କ ସହିତ ସଂସ୍କୃତ ଭାଷାରେ ଧର୍ମତତ୍ତ୍ୱ ଉପରେ ଆଲୋଚନା କରିବା ସମୟରେ ତାଙ୍କ ମୁଖରୁ ନିର୍ଗତ ଏକ ବ୍ୟାକରଣଗତ ତ୍ରୁଟିକୁ ସେମାନେ କିଭଳି ଦୃଢ଼ ଭାବରେ ଧରି ରଖିଥିଲେ ଏବଂ ଯାହାଫଳରେ ସେମାନେ ନିଜ ନିଜ ଭିତରେ ବା ସେମାନେ ବିବେକାନନ୍ଦଙ୍କୁ ହରାଇଦେଲେ କହି ଓ ହଲ୍ଲା କରିବାରେ ଲାଗିଥିଲେ, ଯାହାକୁ ସ୍ୱାମୀ ସିଦ୍ଧାନନ୍ଦ ଠାକୁରଙ୍କ କହିଥିବା ଉକ୍ତି ଚିଲ ଶାଗୁଣା ଖୁବ୍ ଉଚ୍ଚରେ ଉଡ଼ନ୍ତି କିନ୍ତୁ ତାଙ୍କର ଦୃଷ୍ଟି ଥାଏ ତଳେ ଗୋରୁମଢ଼ ଉପରେ, ଏ ଉକ୍ତି ସହିତ ତୁଳନା କରିଛନ୍ତି। ଏ ଉକ୍ତିର ଯଥାର୍ଥତା ଆମେ ପୂର୍ବ କାଳାଂଶରେ ବୁଝିସାରିଛନ୍ତି, ତଥାପି ଆଜି ଟିକେ ମନେ ପକାଇ ଦେଉଛି। ଚିଲ ଶାଗୁଣା ଖୁବ୍ ଉଚ୍ଚରେ ଉଡ଼ିଲେ ମଧ୍ୟ ସେମାନଙ୍କର ଉଚ୍ଚ ମନୋବୃତ୍ତି ସେମାନଙ୍କ ପାଖରେ ନଥାଏ, ଯାହାକି ଏହି ପଣ୍ଡିତମାନଙ୍କ ସହ ତୁଳନା କରାଯାଇଛି। ପଣ୍ଡିତମାନେ ଧର୍ମଶାସ୍ତ୍ରରେ ପ୍ରବୀଣ ହେଲେ ମଧ୍ୟ ସେମାନେ ଉଚ୍ଚମନା ନଥିଲେ, ଯାହାଫଳରେ ବିବେକାନନ୍ଦଙ୍କର ଗୋଟିଏ ସାଧାରଣ ତ୍ରୁଟିକୁ ସେମାନେ ଖୁବ୍ ବଡ଼ ଭାବରେ ଗ୍ରହଣ କରିଥିଲେ। ଠିକ୍ ଯେମିତି ଚିଲ ଶାଗୁଣା ଖୁବ୍ ଉଚ୍ଚରେ ଉଡ଼ିଲେ ମଧ୍ୟ ତଳେ ଥିବା ଗୋରୁମଢ଼ ଉପରେ ଦୃଷ୍ଟି ରଖିଥାନ୍ତି, ଅର୍ଥାତ୍ ସଂକୀର୍ଣ୍ଣମନ ହୋଇଥାନ୍ତି। ଆଜି ଆମେ ତା ପରବର୍ତ୍ତୀ ପ୍ରସଙ୍ଗକୁ ଯିବା। ପଣ୍ଡିତମାନଙ୍କ ଆସିବାର ଉଦ୍ଦେଶ୍ୟ ଥିଲା ଧର୍ମଶାସ୍ତ୍ର ଆଲୋଚନା କରିବା ନୁହଁ, ଅପରପକ୍ଷେ ସ୍ୱାମୀଜୀଙ୍କୁ ଶାସ୍ତ୍ର ଆଲୋଚନାରେ ପରାସ୍ତ କରିବା। ସେମାନେ ପଣ୍ଡିତମାନେ, ସେ ଗୁଜୁରାଟୀ ପଣ୍ଡିତମାନେ ବିବେକାନନ୍ଦଙ୍କ ସହ ଆଲୋଚନା କରିକି ଧର୍ମଶାସ୍ତ୍ରର ବା ଧର୍ମତତ୍ତ୍ୱର ଗୂଢ଼ ସାରତତ୍ତ୍ୱ ଆଲୋଚନା କରିବା ପାଇଁ ସେମାନଙ୍କର ଜ୍ଞାନ ଭଣ୍ଡାରକୁ ଆହୁରି ବୃହତ୍ତର କରିବା ଉଦ୍ଦେଶ୍ୟରେ ଆସିନଥିଲେ। ସେମାନଙ୍କ ମନରେ ସମସ୍ତେ ସ୍ୱାର୍ଥ ସାଧନର ଉଦ୍ଦେଶ୍ୟ ନେଇ ଆସିଥିଲେ ଯେ ସେମାନେ କିଭଳି ବିବେକାନନ୍ଦଙ୍କୁ ହରାଇବେ। ତ ଏଇ ସାଧାରଣ ବ୍ୟାକରଣଗତ ତ୍ରୁଟିକୁ ନେଇ ସେମାନେ ଜିଣିବାର ଉଲ୍ଲାସ ମନରେ ଆଣିଥିଲେ, କିନ୍ତୁ ସେ କଥା ଜାଣିଲା ପରେ ମହାନୁଭବ ସ୍ୱାମୀଜୀ ଅପ୍ରତିଭ ନ ହୋଇ ନିଜ ଅପରାଧ ପାଇଁ କ୍ଷମା ମାଗିଲେ। କିନ୍ତୁ ସ୍ୱାମୀ ବିବେକାନନ୍ଦ ନିଜ ମହାନୁଭବତାର ପରିଚୟ ଦେବାକୁ ଯାଇ ନିଜର ସେହି ସାଧାରଣ ଭୁଲ ପାଇଁ ପଣ୍ଡିତମାନଙ୍କ ଆଗରେ କ୍ଷମା ପ୍ରାର୍ଥୀ ହୋଇଥିଲେ। ପଣ୍ଡିତଙ୍କର ତ ଉଦ୍ଦେଶ୍ୟ ପୂରଣ ହୋଇଯିବାରୁ ଆଲୋଚନା ସରିଲା। ପଣ୍ଡିତମାନେ ତ ଆସିଥିଲେ ଯେ ସେମାନେ କିଭଳି ବିବେକାନନ୍ଦଙ୍କୁ ହରାଇବେ, ତ ସେମାନଙ୍କର ଉଦ୍ଦେଶ୍ୟ ପୂରଣ ହୋଇଗଲା। ତ ସେମାନେ ଆଉ ଶାସ୍ତ୍ର ଆଲୋଚନାରେ ମାତିଲେନି, ସେମାନଙ୍କର ଆଲୋଚନାକୁ ସେମାନେ ସେଇଠି ସାରିଦେଲେ। ସେମାନେ ଧୁଆଧୁଇ ହେବାକୁ ଗଙ୍ଗାକୂଳକୁ ଗଲେ। ଏହି ପଣ୍ଡିତମାନେ ନିଶ୍ଚିତ ଭାବେ ବିବେକାନନ୍ଦଙ୍କ ପ୍ରେମରେ ପଡ଼ିଥିବା ମଣିଷ ନୁହନ୍ତି। ଏହି ପଣ୍ଡିତମାନେ ନିଶ୍ଚିତ ରୂପେ ବିବେକାନନ୍ଦଙ୍କ ପ୍ରେମ, ବିବେକାନନ୍ଦଙ୍କ ବାଣୀରେ ଉଦ୍ବୁଦ୍ଧ ହୋଇଥିବା ମଣିଷ ନୁହନ୍ତି। ସେଥିପାଇଁ ସ୍ୱାମୀଜୀଙ୍କ ସମ୍ପର୍କରେ ସେମାନଙ୍କ ମନ୍ତବ୍ୟର ମୂଲ୍ୟ ସ୍ୱତନ୍ତ୍ର। ଶ୍ରଦ୍ଧାନନ୍ଦ ଶୁଣିଲେ ଗଙ୍ଗାକୂଳକୁ ଯିବା ବାଟରେ ସେମାନେ କୁହାକୁହି ହେଉଛନ୍ତି, ସ୍ୱାମୀଜୀ ତାଦୃଶ ପଣ୍ଡିତ ନୁହନ୍ତି, ତେବେ ଏହାଙ୍କ ଚକ୍ଷୁରେ ଏକ ମୋହିନୀ ଶକ୍ତି ଅଛି, ସେହି ଶକ୍ତି ବଳରେ ସେ ଦିଗ୍ ବିଜୟ କରିଛନ୍ତି। ଏହି ପଣ୍ଡିତମାନେ ନିଶ୍ଚିତ ରୂପେ ବିବେକାନନ୍ଦଙ୍କ ପ୍ରେମରେ ପଡ଼ିଥିବା ମଣିଷ ନୁହନ୍ତି, ଏଥିରୁ ସେମାନେ ଏହା ସେମାନେ ନିଶ୍ଚିତ ହୋଇଥିଲେ। ତେଣୁ ବିବେକାନନ୍ଦଙ୍କ ପାଇଁ ସେମାନଙ୍କର ମତର ମୂଲ୍ୟ ଥିଲା ସ୍ୱତନ୍ତ୍ର। ଶ୍ରଦ୍ଧାନନ୍ଦ ଶୁଣିବାକୁ ପାଇଲେ ଯେ ସେହି ପଣ୍ଡିତଗଣ ଗଙ୍ଗାକୂଳକୁ ଯିବା ବାଟରେ କୁହାକୁହି ହେଉଥିଲେ ଯେ ସ୍ୱାମୀଜୀ ତାଦୃଶ, ଅର୍ଥାତ୍ ସେମାନେ ଯେଉଁଭଳିଆ ଚିନ୍ତା କରୁଥିଲେ ସେତେ ବଡ଼ ପଣ୍ଡିତ ନୁହନ୍ତି, ତେବେ ଏହାଙ୍କ ଚକ୍ଷୁରେ ଏକ ମୋହିନୀ ଶକ୍ତି ଅଛି, ଯାହାଫଳରେ ସେ ସମସ୍ତ ଲୋକଙ୍କୁ ନିଜ ଆଡ଼କୁ ଟାଣି ରଖିପାରୁଛନ୍ତି ବା ନିଜ ବାକ୍ ଚାତୁରୀରେ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିପାରୁଛନ୍ତି। ସେହି ଶକ୍ତି ବଳରେ ହିଁ ସେ ଦିଗ୍ବିଜୟ କରିଛନ୍ତି। ପଣ୍ଡିତମାନେ ସତରେ କିଛି ଭୁଲ କହିନାହାନ୍ତି, ସେମାନେ ସ୍ୱାମୀଜୀଙ୍କର ଶକ୍ତିର ଉତ୍ସକୁ ଠିକ୍ ରୂପେ ବାରିପାରିଥିଲେ, ଅର୍ଥାତ୍ କଳନା କରିପାରିଥିଲେ। ଶତ୍ରୁ ମିତ୍ର କେହି ହେଲେ ସେହି ମୋହିନୀ ଶକ୍ତିଠାରୁ ଖସିଯିବା ସମ୍ଭବ ନୁହେଁ, ସେ ଶତ୍ରୁ ହୁଅନ୍ତୁ ଅବା ମିତ୍ର ହୁଅନ୍ତୁ, କେହି ମଧ୍ୟ ବିବେକାନନ୍ଦଙ୍କର ସେହି ମୋହିନୀ ଶକ୍ତିଠାରୁ ଖସିଯିବା ସମ୍ଭବପର ନଥିଲା।
ସ୍ୱାମୀଜୀଙ୍କର ପାଣ୍ଡିତ୍ୟ ବିଷୟରେ ପଣ୍ଡିତମାନଙ୍କର ମନ୍ତବ୍ୟ ସମ୍ପର୍କରେ କିଛି ମନ୍ତବ୍ୟ ନ କରିବା ହୁଏତ ଉଚିତ। ପଣ୍ଡିତମାନେ ଯେ ସ୍ୱାମୀଜୀଙ୍କ ସମ୍ପର୍କରେ ଯାହା ମନ୍ତବ୍ୟ ଦେଲେ ତାକୁ ନେଇ ଆମେ କିଛି ମନ୍ତବ୍ୟ ନ କରିବା ଉଚିତ। କାହିଁକି ନା ଏ ଦେଶରେ ଗୋଟିଏ ବ୍ୟାକରଣଗତ ତ୍ରୁଟି ବା ଭୁଲ ଶବ୍ଦ ପ୍ରୟୋଗରୁ ପାଣ୍ଡିତ୍ୟ କଳନା କରିବାର ପରମ୍ପରା ତଥାପି ବଞ୍ଚିଥିବାରୁ ପଦେ କହିବାକୁ ପଡ଼ୁଛି। ଆମ ଦେଶରେ ଆଜି ପର୍ଯ୍ୟନ୍ତ ଏ ତ୍ରୁଟିଟି ହିଁ ଅଛି ଯେ କିଏ ଜଣେ ଯଦି ଗୋଟିଏ ବ୍ୟାକରଣଗତ ତ୍ରୁଟି ବା ଭୁଲ ଶବ୍ଦ ପ୍ରୟୋଗ କରିଦେଲା ତାହେଲେ ସେଥିରୁ ତା'ର ପାଣ୍ଡିତ୍ୟ କଳନା କରିହୁଏ। ଏହି ପରମ୍ପରା ଆଜି ମଧ୍ୟ ଆମ ଦେଶରେ ବଞ୍ଚିଥିବାରୁ ସେଥିପାଇଁ ଲେଖକ କହୁଛନ୍ତି, ସେଥିପାଇଁ ପଦେ କହିବାକୁ ପଡ଼ୁଛି। ସତରେ ବିବେକାନନ୍ଦଙ୍କର ଜ୍ଞାନ ଓ ପାଣ୍ଡିତ୍ୟର ପଟାନ୍ତର ନାହିଁ। ଭାବ ପାଇବାର ବ୍ୟାକୁଳତା ନଥିବା, ଶବ୍ଦ ତର୍ଜମାର କସରତରେ ମାତିଥିବା ଶାସ୍ତ୍ରଘୋଷ ପଣ୍ଡିତଗଣ ବହୁ ଯୁଗ ଧରି ବେଦ, ବେଦାନ୍ତ ଓ ମହାନ ଧର୍ମଶାସ୍ତ୍ର ଉପରେ ଯେତେ ଆବର୍ଜନା ପଢ଼ାଇଥିଲେ ସେସବୁକୁ ଦୂର କରିବାରେ ଥିଲା ବିବେକାନନ୍ଦଙ୍କର ଐତିହାସିକ ଭୂମିକା। ଅର୍ଥାତ୍ ଭାବ ପାଇବାର ବ୍ୟାକୁଳତା ନଥିବା, ଜ୍ଞାନକୁ ସଠିକ୍ ରୂପେ ଜାଣିବା, ଜ୍ଞାନ ଆହରଣ କରିବାର ଲାଳସା ନଥିବା, ଜ୍ଞାନ ଆହରଣର ଲାଳସା ନଥାଏ, କେବଳ ଶବ୍ଦକୁ ତର୍ଜମା କରିବା, ଏହି ଶବ୍ଦ ତର୍ଜମାର କସରତରେ ମାତିଥିବା ଶାସ୍ତ୍ରଘୋଷ ପଣ୍ଡିତଗଣ। କାହିଁକି ପଣ୍ଡିତମାନଙ୍କୁ ଶାସ୍ତ୍ରଘୋଷ କୁହାଯାଇଛି? ନା ସେମାନେ ଶାସ୍ତ୍ରର ପ୍ରକୃତ ଅର୍ଥ ନ ବୁଝି କେବଳ ଘୋଷିକି ହିଁ ତା'ର ମୂଳତତ୍ଵକୁ ବୁଝୁଥିଲେ ବା ମନେ ରଖୁଥିଲେ, ତା'ର ପ୍ରକୃତ ଅର୍ଥ ନ ବୁଝି ନିଜ ସ୍ୱାର୍ଥ ସାଧନରେ ତାହାକୁ ଉପଯୋଗ କରୁଥିଲେ ବା ବ୍ୟବହାର କରୁଥିଲେ। ଏହି ଶାସ୍ତ୍ରଘୋଷ ପଣ୍ଡିତଗଣ ବହୁ ଯୁଗ ଧରି ବେଦ, ବେଦାନ୍ତ ଏବଂ ଧର୍ମଶାସ୍ତ୍ର, ଯାହାକି ଆମର ଭାରତୀୟ ସଂସ୍କୃତି ପରମ୍ପରା, ତା ଉପରେ ସେମାନେ କ'ଣ କରିଥିଲେ ନା ନିଜ ନିଜର ସ୍ୱାର୍ଥ ସାଧନର ଆବର୍ଜନା ପୋଡ଼ାଇ ଦେଇଥିଲେ, ଯାହାକୁ କି ଦୂର କରିବାରେ ଆବର୍ଜନା ପୋଡ଼ାଇ ଦେଇଥିଲେ। ଅର୍ଥ କ'ଣ? ସେହି ସବୁର ମୂଳତତ୍ଵ ନ ବୁଝି ଅନ୍ଧବିଶ୍ୱାସ ଏବଂ କୁସଂସ୍କାରରେ ଆମ ସମାଜକୁ ଭରି ଦେଇଥିଲେ, ଏବଂ ସେହି ସବୁ ଅନ୍ଧବିଶ୍ୱାସ କୁସଂସ୍କାରକୁ ଦୂର କରିବାରେ ବିବେକାନନ୍ଦଙ୍କର ଐତିହାସିକ ଅର୍ଥାତ୍ ପ୍ରମୁଖ ଭୂମିକା ଥିଲା। ପିଲାମାନେ ଆଜିର କାଳାଂଶରେ ଆମେ ଏଇଠି ରଖିବା, ପରବର୍ତ୍ତୀ କାଳାଂଶରେ ପରବର୍ତ୍ତୀ ପ୍ରସଙ୍ଗକୁ ଯିବା। ରହୁଛି, ଧନ୍ୟବାଦ।